ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଶିଖିବା 32 ସାଇଜ୍ର ପାର୍ମା କଟିଂ, କେମିତି ଆମେ 32 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କାଟିବା। ପ୍ରଥମେ ପେପରକୁ ସାଇଡ଼୍ କରି ପକାଇ ଦେଇ ଲମ୍ବ ନେଇଗଲେ 13। 13 ପରେ ଆମର କାନ୍ଧ ନେଇଗଲେ 5, କାଖ ଗୋଲେ ନେଲେ 5। 5 ପରେ ଆମେ ତାକୁ ସେପ୍ ଦେଇଦେଲେ। ଆମର ହେଉଛି 32 ସାଇଜ୍ ଯେହେତୁ, ଆମର ଚାରି ଭାଗରୁ ଗୋଟେ ଭାଗ ହେଲା 8 ଇଞ୍ଚ। ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇକି ଆମେ କାଖରୁ ଓହ୍ଲେଇ 1.5 ଇଞ୍ଚରେ ସେପ୍ ଦେଇକି କାଟିଦେଲେ। ତାପରେ କାନ୍ଧ ଆମର 3 ଇଞ୍ଚ ନେବା। ତାପରେ ଆମର ହେଉଛି ଅଣ୍ଟା ହେଉଛି 7 ଇଞ୍ଚ। 32 ସାଇଜ୍ର 30 ଇଞ୍ଚ ହେଉଛି କମର। କମର ଆମର 7 ଇଞ୍ଚ। 7 ଆମେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇକି, ଆଉ ଏ ଯେଉଁ ପଛରେ ଆମର ପଡ଼େ ସିଲେଇ 1 ଇଞ୍ଚର, ତାକୁ ତାର 1 ଇଞ୍ଚ ନେବା। ନେଇକି ଆମର ସମାନ ସିଧା କରିଦେଇ ଚାଲ ଗାର। ତାପରେ ଆମେ ତାକୁ କାଟିକି ବାହାର କରିଦେବା। ବାହାର କରିଦେଇ ସେଇ ପଛ ପଟଟା ଆଣିକି ଆମର ଆଗ ପଟର ବାହାର କରିବା। ପଛ ପଟଟାକୁ ଯେଉଁ ବାହାର କଲେ କାଟିକି, ତାକୁ ଆଣିକି ଆଗ ପଟରେ ଆମେ ଡ୍ରଇଂ କରିକି ବାହାର କରିବା। କରିସାରିଲା ପରେ ତାପରେ ମାପ ସବୁ ଠିକ୍ ଠାକ୍ ଅଛି କି ନାହିଁ। ଆମେ ଆଗ ପଟ କାନ୍ଧ ନେଇଥିଲେ 5, କାଖ ଗୋଲେ ନେଇଥିଲେ 5, ଠିକ୍ ଠାକ୍ ଅଛି କି ନାହିଁ ଆମେ ତାପରେ ମାପ କରି ଦେଖିନେବା। ଦେଖି ସାରିଲା ପରେ ଆମେ ତଳକୁ 1 ଇଞ୍ଚ ନେଇକି ମୁଁ ବଢ଼େଇଛି। ତଳକୁ 1 ଇଞ୍ଚ ଏକ୍ସଟ୍ରା ବଢ଼େଇଛି, ଆଉ ସାଇଡ଼୍ରେ ବଟନ୍ ପଟି ପାଇଁ ମୁଁ ଏକ୍ସଟ୍ରା ହାଫ୍ ଇଞ୍ଚ ନେଇଛି। ନେଇକି ତାପରେ ଡ୍ରଇଂ କରିଦେଲେ। ଡ୍ରଇଂ କରିସାରିକି କାଖର ଆମେ ପଛପଟକୁ ଗୋଲେଇ କାଖ ନେଇଥିଲେ ଆମେ ହେଉଛି କେତେ? 1.5 ଇଞ୍ଚ। ପ୍ରଥମେ ଆମେ ଏଇକିନା କାଖର ଗୋଲେଇ 1 ଇଞ୍ଚ ଆଗ ପଟେ ନେବା, କାହିଁକିନା କପଡ଼ା ନ ନାହିଁ ଅଧିକ ହେଇଯିବ, ବୁକୁଚା ମାଇଲା ରଙ୍ଗର ହେବ। ତେଣୁ ସେଠି ଜମାଟ ମାଇଲା ରଙ୍ଗର ହେବ। ତେଣୁକରି ଆମେ 1 ଇଞ୍ଚ ନେଲେ। ତାପରେ ଆମର ହେଉଛି କାନ୍ଧ ନେଇଥିଲେ 3, କାନ୍ଧ 3 ନେଲେ। ତଳକୁ ମୁଁ ଆଗ ପଟ ଗୋଲେଇ ମୁଁ ଦେଇଛି 6 ଇଞ୍ଚରେ। 6 ଇଞ୍ଚରେ ଦେଇକି ଆମେ ତାପରେ ସେପ୍ କରିଦେଲେ, ଗୋଲେଇ ସେପ୍ ଦେଇଦେଲେ। ତାପରେ ମୁଁ ତଳ ପଟୁ 3 ଇଞ୍ଚ ନେଇଛି। 3 ଇଞ୍ଚରେ ଗୋଟେ ଗାର ଟାଣି ସାରିଲା ପରେ ମୁଁ ଭି ପଟି କାଢ଼ିମି। 7.5ରେ ନେଲି। ନେଇକି ତାପରେ 3 ଇଞ୍ଚରେ ଗୋଟେ ମାର୍କ କରିକି ତାପରେ ସେଇଠୁ ଗୋଲେଇ ସେପ୍ ଦେଇଦେଲି। ତାପରେ ଆମେ କଟୋରୀ କାଢ଼ିବା। 6 ଇଞ୍ଚରେ 6 ଭାଗରୁ ଗୋଟେ ଭାଗ, 32 ସାଇଜ୍ରେ ଆମେ 6 ଇଞ୍ଚରେ 5.5 ହେଉଛି। ଆମେ 6 ଇଞ୍ଚରେ ଗୋଟେ ନେଲି। ନେଇକି ତାପରେ ହେଉଛି ଆମର ହେଉଛି କାଖ ପଟରୁ 2.5 ଇଞ୍ଚରେ ନେଲି, ଆଉ ବେକ ପଟରୁ 1 ଇଞ୍ଚରେ ନେଇକି ତାକୁ ଗୋଲ ସେପ୍ ଦେଇ ଦେଇକି ବାହାର କରିଦେଲି। ତାପରେ ଆମେ କଟୋରୀ ସେପ୍ କାଢ଼ିବା 5.5 ଇଞ୍ଚରେ। ଆମର ସେଇଠୁ ଯେଉଁଟା ଆମେ ଭି ପଟି ପାଖରେ ଆମେ 5.5 ଇଞ୍ଚରେ ନେବା। ନହେଲେ 6 ଇଞ୍ଚରେ ନେଲେ ଟିକେ ଉଷାରିଆ ହେଇଯିବ, ବଡ଼ ହେଇଯିବ ଚୋଲିଟା। ମୁଁ ତାକୁ ସେଇଠି ଛୋଟ କରିକି, ପଛରେ ଛୋଟ କରିକି ନେଇଛି। ତାପରେ ମୁଁ ତାକୁ ଗୋଲ କରିକି ସେପ୍ ଦେଇ କାଟି କାଟି ସାରିଲା ପରେ ତାପରେ ଆମେ ଚଲିକି ଡବଲ୍ କଟୋରୀ କରିବା। ଏସ୍ ପଟି ବାହାରିଗଲା। ତାପରେ ଆମେ ଚଲି ତାକୁ ଡବଲ୍ କଟୋରୀ କରିବା ମାପ କରି। ପ୍ରଥମେ କ'ଣ କରିବା? ଚଲିର ଆମର ଯେଉଁ ସମାନ ଜାଗାରେ ଅଛି, ତାକୁ ଅଧା କରିଦେବା। ଅଧା କରିସାରିଲା ପରେ ସେଇଠୁ ଗୋଟେ ମାର୍କିଂ କରିବା, ତାକୁ ସିଧା ଗାର ଦେଇଦେବା। ଏପଟରୁ ହାଫ୍ ଇଞ୍ଚ ନେଇକେ ଆଉ ସେପଟରୁ ହାଫ୍ ଇଞ୍ଚ ନେଇକେ କରିକି ଆମେ ମଝିରେ ଗୋଟେ ମାପ ଦେଇ ଦେଇକି ତା ମଝିଟା କାଟି ଦେଇ ଆମେ ସେଇଠୁ ହାଫ୍ ହାଫ୍ ଗୋଲେଇ ସେପ୍ ଦେଇଦେବା। ନହେଲେ ଗୋଲେଇ ସେପ୍ ନ ଦେନେ ଏମିତି ଜଣେ ଜଣଙ୍କର ମୁନିଆ ସେପ୍ ହେଇଥାଏ। ଏଟା ଗୋଲେଇ ସେପ୍ ଦେନେ ଗୋଲ କଟୋରୀଟା ପୁରା ଗୋଲ ରଙ୍ଗର ହେବ। ତେଣୁକରି ଆମେ ତାକୁ ଗୋଲ ସେପ୍ ଦେଇ ଦେଇକି ପାର୍ଟ ୱାନ୍, ପାର୍ଟ ଟୁ ବାହାର କଲେ ତାକୁ ଆମେ ବଡ଼ କରିବା। ପ୍ରଥମେ ପେପର୍ ପକାଇଦେଲେ। ସବୁବେଳେ ଉପର କଟୋରୀଟାକୁ, 1 ନମ୍ବର କଟୋରୀଟାକୁ ସବୁବେଳେ ଦେଢ଼ିଆ ସାଇଜ୍ର ପକାଇବା, ନହେଲେ ନାହିଁ କଟୋରୀ ଫିଟିଂ ଆସିବନି। ଦେଢ଼ିଆ ସାଇଜ୍ର ପକାଇ ଦେଇ ମୁଁ ତାକୁ ମାର୍କିଂ କରିଦେଲି। ମାର୍କିଂ କରିଦେଇକି ତାର ମଝି ବାହାର କରିଦେବା। ଫିତା ପକାଇ ଦେଇ ତାର ମଝି ବାହାର କରିଦେବା। ମଝି ବାହାର କରିଦେଇ ସେ ମଝିରୁ ଆମେ ତଳକୁ 1 ଇଞ୍ଚ ନେବା, ସାଇଡ଼୍ରୁ 1 ଇଞ୍ଚ ନେବା। ବଟମ୍ ପଟି ପଟରୁ ଆଉ ବଢ଼େଇବାର ନାହିଁ, କାରଣ ମୁଁ ଅଧ ଇଞ୍ଚ ନେଇଯାଇଥିଲି। ଆଉ ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ ନେବା, ତଳକୁ 1 ଇଞ୍ଚ ନେବା, ଆଉ ଦୁଇ ସାଇଡ଼୍ରୁ 1 ଇଞ୍ଚ ନେଇକି ଆମେ ତାକୁ ସେପ୍ କରିଦେବା। ସେପ୍ର କରିଦେଇକି ତାପରେ କାଟିକି ବାହାର କରିଦେବା। ବାହାର କରିଦେଇ ତାପରେ ଆମେ ଟୁ ସେକେଣ୍ଡ ଚଲି ନମ୍ବର ଟୁରେ ଆମେ ବାହାର କରିବା। କେମିତି? ପ୍ରଥମେ ଆମେ ଯେଉଁ ପ୍ରଥମ କଟୋରୀଟା ବାହାର କରିଥିଲେ, ତାର ମାପ ନେବା, କେତେ ଆସୁଛି ଦେଖିବା। ମାପ ନେଇ ସାରିଲା ପରେ ମୋର ଆସିଲା 8। 8ରେ ମୁଁ କ'ଣ କଲି ନା ତାକୁ ହେଉଛି ସେଇ 8ରେ ଗୋଟେ ମାର୍କିଂ କଲି କାଗଜରେ। ମାର୍କିଂ କରିସାରିଲା ପରେ ସବୁ ଦ୍ୱିତୀୟ କଟୋରୀର 4 ଇଞ୍ଚ ନେଇକି ସବୁବେଳେ ଉପରକୁ ଯାଏ ଉଷାର। ଉଷାର 4 ଇଞ୍ଚ ନେଇ ଗୋଟେ ବକ୍ସ ଟାଇପ୍ର କରିଦେଇ ତାପରେ ବଟମ୍ ପଟି ସାଇଡ଼ରୁ 1 ଇଞ୍ଚ ଆଉ ସେପଟ ସାଇଡ଼ରୁ, ଏସ୍ ପଟି ସାଇଡ଼ରୁ 7.5 ଇଞ୍ଚ ଦେଇକି ମାର୍କ କରିକି ତାକୁ ବାହାର କରିଦେଲି। କାଟିକି ଗୋଲେଇ କରିକି ସେପ୍ କରିକି କାଟିଦେଲି। ତାପରେ ଆମର କାଢ଼ିବା ହାତ। ହାତ ପରେ ଇଏ ପାର୍ଟ 1, ପାର୍ଟ 2 ବାହାରିଗଲା। ଚୋଲି ଆମର ବଡ଼ ହେଇଗଲା, ଛୋଟ ଥିଲା। ତାପରେ ଆମେ ହାତ ବାହାର କରିବା। ହାତର ଆମେ ଚାରିଟା ତ, ଏଟାର ପେପର୍ କଟିଂ ଯେହେତୁ କରୁଛନ୍ତି, ଆମେ ଚାରି ଭାଗ କରିବାନି, ଗୋଟେ ଭାଗରେ ମୁଁ ବାହାର କରୁଛି। ଗୋଟେ ଭାଗରେ ତାକୁ ଦୁଇ ଫୋଲ୍ଡ କରିଦେଇଛି। କରିସାରିଲା ପରେ ଆମର ହାତର କାଖର କେତେ ଗୋଲେଇ ଥିଲା, ତାକୁ ନେଇଗଲେ ତାଠାରୁ ଆମର ଯେତେ 9 ଇଞ୍ଚ ଥିଲା, 9 ଇଞ୍ଚରେ ଆମେ ଦେଢ଼ ଇଞ୍ଚ କମେଇ ଦେଲେ। କମେଇ ଦେଇକି ଆମେ 7.5 ଇଞ୍ଚରେ ନେଇକି, ତାପରେ ଯେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ଲେଖେ ନେଇଗଲେ, ତଳକୁ 2 ଇଞ୍ଚ ଲେଖେ କାଟିଲେ। ଆମର ହାତର ଲମ୍ବ ଥିଲା ହେଉଛି 5 ଇଞ୍ଚ, ଅଧିକା 1 ଇଞ୍ଚ ନେଇକି ଆମେ ତଳକୁ 2 ଇଞ୍ଚ କାଟିକି, ତାପରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଲେ। ହାତର ଗୋଲେଇ 5 ଇଞ୍ଚ ଥିଲା, ତାକୁ ବାହାର କରିଦେଇକି କାଟିଦେଇକି ଆଗ ପଟ ପଛ ପଟ ସେପ୍ କରି